କେତେ କଣ ଦେଖିପାରିବୁ କେତେ କଣ କରିବୁ? ହଁ ସେଇଟା ତ ମୁଁ ଦେଖିପାରୁନି, ତମେ କେମିତି ଆମେ ତ ମୁଁ ଦେଖିପାରୁନି। ମୁଁ ଗୋଟେ ସାଧାରଣ ମାନେ କେମିତି ମୁହଁ ତମର କଲର କଣ ମୁଁ ଦେଖିପାରୁନି। ତମେ କେମିତି ଦୁହଁଛ କେମିତି ଭାବୁଛୁ କହିଲୁ ମୁଁ କେମିତି ଦେଖାଉଛି? ତମେ ଯେ କହିବ ପୁରା ହିରୋ ଭଳିଆ। ହଁ ମୁଁ ତାହେଲେ ସେଇଭଳିଆ ଆଉ ଦେଖି ତ ପାରୁନି ଆଉ କହିଦେଲେ ଆଉ ଯାହା ବି ତୋ ମନରେ ଯୋଉଟା ଅଛି ମୁଁ ସେଇଭଳିଆ। ହଁ ମୁଁ କେଇଟା ତାହେଲେ କହିଲି, ଭଲ ଲାଗିଲା ନା ନାଇଁ? ବହୁତ ବଢିଆ ଲାଗିଲେ। ଆଉ କାଲି ଯିବୁ ଆଖି ଦେଖିବାକୁ? କାଲି ଯିବୁ? ହଁ ଯିବି। ମାଉସୀ କାଲି ଯିବେ ତାକୁ ଦେଖିବାକୁ, ଆଖି ଦେଖିବାକୁ? କେତେ କଣ ଦେଖିପାରିବୁ କେତେ କଣ କରିବୁ? ହଁ ସେଇଟା ତ ମୁଁ ଦେଖିପାରୁନି, ତମେ କେମିତି ଆମେ ତ ମୁଁ ଦେଖିପାରୁନି। ମୁଁ ଗୋଟେ ସାଧାରଣ ମାନେ କେମିତି ମୁହଁ ତମର କଲର କଣ ମୁଁ ଦେଖିପାରୁନି। ତମେ କେମିତି ଦୁହଁଛ କେମିତି ଭାବୁଛୁ କହିଲୁ ମୁଁ କେମିତି ଦେଖାଉଛି? ତମେ ଯେ କହିବ ପୁରା ହିରୋ ଭଳିଆ। ହଁ ମୁଁ ତାହେଲେ ସେଇଭଳିଆ ଆଉ ଦେଖି ତ ପାରୁନି ଆଉ କହିଦେଲେ ଆଉ ଯାହା ବି ତୋ ମନରେ ଯୋଉଟା ଅଛି ମୁଁ ସେଇଭଳିଆ। ହଁ ମୁଁ କେଇଟା ତାହେଲେ କହିଲି, ଭଲ ଲାଗିଲା ନା ନାଇଁ? ବହୁତ ବଢିଆ ଲାଗିଲେ। ଆଉ କାଲି ଯିବୁ ଆଖି ଦେଖିବାକୁ? କାଲି ଯିବୁ? ହଁ ଯିବି। ମାଉସୀ କାଲି ଯିବେ ତାକୁ ଦେଖିବାକୁ, ଆଖି ଦେଖିବାକୁ? ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।